କହିବେ ପୂର୍ବତନ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କର ପରଲୋକ ହେଲା, କ'ଣ କହିବେ? ସୂର୍ଯ୍ୟନାରାୟଣ ପାତ୍ର ଆମେ ତାଙ୍କୁ ଆନା ଡାକୁ, ତାଙ୍କର ମୋର ସମ୍ପର୍କ 50 ବର୍ଷ ସମ୍ପର୍କ, ତାଙ୍କ ନିଜ ଶଳା ମୋର ହେଉଛି ଜଣେ ବନ୍ଧୁ, ଓ ରାଜେନ୍ଦ୍ର ପାତ୍ର ତାଙ୍କ ନାଁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ତାଙ୍କର ଯେତେ ବାହାର ଯେତେ ପର୍ବ, ତାଙ୍କର ବାହାର ପର୍ବ ମୂର୍ତ୍ତିକିଆ, ସେ ରାଜେନ୍ଦ୍ର ମରିଗଲେ ତାଙ୍କ ମୂର୍ତ୍ତିକିଆ, ସବୁବେଳେ ଏକାଠି ଆମେ ହଉ ଏବଂ ଅତି ଘନିଷ୍ଠ ସମ୍ପର୍କ। ଜଣେ ସାଧାରଣ ଲୋକ, ମିଷ୍ଟା ଭାଷା, ପରୋପକାରୀ, ସିଏ 7 ଥର MLA, ମୁଁ 6 ଥର MLA, ବିଧାନସଭାର ପ୍ରାୟ 40 ବର୍ଷ ଏକାଠି ହେଇଛି, ଅତି ନିବିଡ଼ ସମ୍ପର୍କ। ମନ୍ତ୍ରୀ ହିସାବରେ ଜଣେ ଦକ୍ଷ ମନ୍ତ୍ରୀ, ରିପ୍ଲାଏ ବି ଭଲ ଦିଅନ୍ତି, ବାଚସ୍ପତି ହିସାବରେ ଜଣେ ଦକ୍ଷ ବାଚସ୍ପତି, ହାଉସ୍ ଠିକ୍ ଭାବେ କଣ୍ଟ୍ରୋଲ କରନ୍ତି, ସମସ୍ତଙ୍କୁ ସନ୍ତୁଷ୍ଟ କରନ୍ତି। ବହୁ ଭାରତବର୍ଷର ବହୁ ଜାଗା ଆମେ ଯାଇଛୁ, ହାଇଦ୍ରାବାଦ ଯାଇଛୁ, କାଶ୍ମୀର ଯାଇଛୁ, ଏକାଠି ସବୁ MLA ମନ୍ତ୍ରୀମାନେ, ବିଜୁ ପଟ୍ଟନାୟକ ବଞ୍ଚିଥିଲେ, ବିଜୁ ପଟ୍ଟନାୟକ ଗୋଟେ ଟିମ୍ ନେଇକି ଆମକୁ ଯାଇଥିଲେ ଆଣ୍ଡାମାନ ନିକୋବର, ସବୁ ସେ ଷ୍ଟୋରି ଶୁଣିଲେ ତୁମେ ସବୁ ହସିବ। ମୁଁ ଗୋଟେ ପ୍ରସ୍ତାବ ଦେଲି, ଯେତେ MLA ମନ୍ତ୍ରୀ ଆମେ ଅଛେ, କୌଣସି ପୂଜାରୀ ରୋଷେଇ କରିବନି, ପରିବା କାଟିବା, ମସଲା ବାଟିବା, ନିଜେ ରୋଷେଇ କରିବା, ଲେଡ଼ିଜ୍ମାନେ ନେବେ ରୋଷେଇ ଦାୟିତ୍ୱ, ସୁଜ୍ଞାନୀ ଦେବୀ ସେ ନେତୃତ୍ୱ ନେଲେ ମହିଳାମାନଙ୍କର, ପରିବା କାଟିବା, ରୋଷେଇ କରିବା, ତାଙ୍କୁ ଯୋଗାଇ ଦେବା, ପରିବା ଯୋଗାଇ ଦେବା, କାଠରେ ରୋଷେଇ କରିଥିଲୁ, ବିଜୁ ପଟ୍ଟନାୟକ ଥାଆନ୍ତି ଏବଂ ମାଛ କଟା ହେଇକିରି ଭଜା ହେଉଥାଏ, ସୂର୍ଯ୍ୟ ପାତ୍ର ବିଜୁ ପଟ୍ଟନାୟକକୁ ଖଣ୍ଡେ ଖଣ୍ଡେ ପିସ୍ ଧରାଇଥାନ୍ତି ଗୋଟେ ପଥରରେ, ବିଜୁମାନେ ଟକ୍ ଟକ୍ ଖାଉଥାନ୍ତି, ହସ ହେଉଥାଏ, ଆନନ୍ଦ ହେଉଥାଏ, ପଦ୍ୟାନ୍ତର କରୁଥିଲୁ, ଗଦ୍ୟାନ୍ତର କରୁ, ସବୁ ବିଜୁବାବୁ ଖାଲି କିରିକିରି ହେଇ ବସିକି ଦେଖିବେ। ଅତି ସୁନ୍ଦର ଲୋକ ଥିଲେ, ସରଳ ଲୋକ ଥିଲେ ସୂର୍ଯ୍ୟ ପାତ୍ର, ଆଜି ନାହାନ୍ତି, ତାଙ୍କର ଆତ୍ମାର ସଦ୍ଗତି ହେଉ, ଜଗନ୍ନାଥ, ଆହ୍ଲା, ଯୀଶୁ, ବୁଦ୍ଧ, ନାନକ, ଦୁର୍ଗା, ମା ଲକ୍ଷ୍ମୀ, ଗଣେଶ, କାର୍ତ୍ତିକଙ୍କୁ ଅନୁରୋଧ ନିବେଦନ କରୁଛି, ତାଙ୍କ ଆଶୀର୍ବାଦରୁ ତାଙ୍କ ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କ ପରିବାରକୁ ଦେବାଦେବୀମାନେ ଶକ୍ତି ଦିଅନ୍ତୁ, ସେ ନିଜ ଗୋଡ଼ରେ ଠିଆ ହୁଅନ୍ତୁ।